ପିଲେ, ତମେ ତମ ସାଙ୍ଗମାନଙ୍କ ସହିତ ମିଳିମିଶି ଚଳିବ। ତମ ସାଙ୍ଗର ବିପଦ ଆପଦ ସମୟରେ ତାକୁ ସାହାଯ୍ୟ କରିବ। କାହାରି ମନରେ କଷ୍ଟ ଦେଲା ଭଳି କଥା ଜମା କହିବନି। ସବୁବେଳେ ସମସ୍ତଙ୍କ ସହିତ ମିଳିମିଶି ରହିବ। ଶୁଣିବା ଗପଟିଏ, ଆସ ମିଳିମିଶି ଚଳିବା। ଗପଟିକୁ ତମମାନଙ୍କ ପାଇଁ କହିଛନ୍ତି ବଟକୃଷ୍ଣ ସ୍ୱାଇଁ। ଗୋଟିଏ ଗାଁରେ ଦୁଇ ଭାଇ ବାସ କରୁଥିଲେ। ବଡ଼ ଭାଇର ନାଁ ରାମ ଆଉ ସାନ ଭାଇର ନାଁ ରଘୁ। ଗାଁର ଶେଷ ମୁଣ୍ଡରେ ତାଙ୍କ ଦୁଇ ଜଣଙ୍କର ଘର। ଘର ବୋଲି ଦୁଇ ବଖରା, ନୁଆଣିଆ ଚାଳ ଘର। ସେଇ ଘରେ ଦୁଇ ଭାଇ ଆଉ ତାଙ୍କ ପରିବାର ସମସ୍ତେ ମିଳିମିଶି ରହୁଥିଲେ। ବଡ଼ ଭାଇ ରାମ ଥିଲା ଭାରି ସରଳ ଆଉ ପରୋପକାରୀ। ଗାଁର ସବୁ ଲୋକଙ୍କ ସହ ସେ ମିଳିମିଶି ଚଳେ। କାହା ସହ କଳି ଝଗଡ଼ା କରେନି। ସମସ୍ତଙ୍କୁ ସ୍ନେହ ଆଉ ଆଦର କରେ। ସମସ୍ତଙ୍କ ସହ ତାର ଭଲ ସମ୍ପର୍କ। ନିଜର ବୋଲି ସମସ୍ତଙ୍କୁ ସେ ଭାବେ। ଘରକୁ ଅତିଥି ଆସିଲେ ନିଜ ଶକ୍ତି ଅନୁସାରେ ଚର୍ଚ୍ଚା କରେ। କାହାରି ଉପରେ କେବେ ବି ସେ ରାଗେନି। ସେ ସବୁବେଳେ ସତ କଥା କହେ। କାହାରିକୁ ହିଂସା କରେନି। ସମସ୍ତଙ୍କୁ ମିଠା ମିଠା କହି ସମସ୍ତଙ୍କ ମନ ଜିଣେ। ଆଉ ତା ସାନ ଭାଇ ରଘୁ ଥିଲା ଭାରି ରାଗି। କାହା ସହ ଭଲ ସମ୍ପର୍କ ରଖେନି। ସମସ୍ତଙ୍କୁ ହିଂସା କରେ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରେନି। ସାମାନ୍ୟ କଥାରେ ସମସ୍ତଙ୍କ ସହ ଝଗଡ଼ା କରେ। ସମସ୍ତଙ୍କୁ କଡ଼ା କଡ଼ା ଭାଷା କହେ। ଦିନକର କଥା, ସେଦିନ ଥିଲା ଦୀପାବଳି ଅମାବାସ୍ୟା। ଗାଁରେ ଆନନ୍ଦରେ ସମସ୍ତେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଥିଲେ। ବଡ଼ ବଡ଼ୁଆ ଡାକୁଥିଲେ। ପିଲାମାନେ ଖୁସିରେ ବାଣ ଫୁଟାଉଥିଲେ। ହଠାତ୍ ଏକ ବାଣ ଆସି ରାମ ଆଉ ରଘୁ ଘର ଉପରେ ପଡ଼ିଲା। ତାଙ୍କ ଘରେ ନିଆଁ ଲାଗିଗଲା। ଗାଁର ଲୋକେ ଯେତେ ଚେଷ୍ଟା କଲେ ନିଆଁକୁ ଆୟତ୍ତ କରିପାରିଲେ ନାହିଁ। କେବଳ ଦୁଇ ଘରର ଲୋକେ ବାହାରକୁ ଚାଲି ଆସିଲେ ଆଉ ତାଙ୍କ ଜୀବନ ବଞ୍ଚିଗଲା। ଘରର ଯେତେ ଧାନ, ଚାଉଳ, ଫସଲ ଆଉ ଲୁଗାପଟା ସବୁ ପୋଡ଼ି ପାଉଁଶ ହୋଇଗଲା। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ। ଗାଁର ଲୋକମାନେ ଚାନ୍ଦା ଆଦାୟ କରି ଦୁଇ ଭାଇଙ୍କ ପାଇଁ ଘର ତୋଳିଦେଲେ। ଗାଁର ଲୋକେ ରାମକୁ ବେଶି ସାହାଯ୍ୟ କଲେ। ରାମ ଥିଲା ପରୋପକାରୀ। ରାମ ପାଇଁ ଲୋକେ ବେଶି ଦୁଃଖ କରୁଥିଲେ। ସେ ସମସ୍ତଙ୍କ ପାଇଁ ଥିଲା ଅତି ନିଜର। ରାମର ଏହି ଭଲ ବ୍ୟବହାର ପାଇଁ ଗାଁ ଲୋକଙ୍କ ଠାରୁ ଅଧିକ ସାହାଯ୍ୟ ପାଇଥିଲା। ଏ କଥାକୁ ବୁଝିପାରି ରଘୁ କାହାକୁ କିଛି କହିପାରେନି। ହେଲେ ମନେ ମନେ ଦୁଃଖ ଅନୁଭବ କରେ। ଥରେ ସେ ତା ବଡ଼ ଭାଇ ରାମକୁ କହିଲା, ଭାଇ, ମୋତେ କାହିଁକି ଲୋକେ ଭଲ ପାଉନାହାନ୍ତି? ମୋ ପ୍ରତି କାହା ମନରେ ଦୟା ନାହିଁ। ଏହାର କାରଣ କ'ଣ? ମୁଁ କିଛି ବୁଝିପାରୁନାହିଁ ଭାଇ। ରାମ କହିଲା, ତୁ ତ ଗାଁ ଲୋକ ସହ ମିଶୁନା। କଥା କଥାକେ ତାଙ୍କ ସହ ଝଗଡ଼ା କରୁ। କାହାରିକୁ ଦିନେ ହେଲେ ମିଠା କଥା ପଦେ କହିନୁ। ସେମାନେ ସାହାଯ୍ୟ କ'ଣ କରିବେ? ତୁ ଗାଁ ଲୋକଙ୍କ ସହ ମିଶି ଆଉ ନିଜେ ଭଲ ହୋଇଯା। ଦେଖିବୁ, ଧୀରେ ଧୀରେ ସମସ୍ତେ ତୋତେ ଭଲ ପାଇବେ। ଏହା ଶୁଣିକି ରଘୁ ନିଜେ ନିଜେ ମନକୁ ବୁଝେଇଲା। ଅତୀତରେ କରିଥିବା ବ୍ୟବହାର ପାଇଁ ନିଜକୁ ନିନ୍ଦା କଲା ଆଉ ମନ ଦୁଃଖ କଲା। ବଡ଼ ଭାଇ ରାମ ଦେଇଥିବା ଉପଦେଶକୁ ମାନିବାକୁ ଆରମ୍ଭ କଲା। ସମସ୍ତଙ୍କ ସହ ମିଠା ମିଠା କଥା କହିଲା। ମନରୁ ରାଗ, ହିଂସା, କଳି ଝଗଡ଼ା ସବୁ ଛାଡ଼ିଦେଲା। ଗାଁର ଲୋକେ ରଘୁର ପରିବର୍ତ୍ତନ ଦେଖି ତାକୁ ସାହାଯ୍ୟ କରିବାକୁ ଲାଗିଲେ। ଜାଣିଛ ପିଲେ, ଆଉ ଦିନକର କଥା, ରଘୁର 12 ବର୍ଷର ପୁଅ ପୋଖରୀରେ ଗାଧୋଉଥିଲା। ହଠାତ୍ ଗୋଡ଼ ଖସିଗଲା ଆଉ ଗଭୀର ପାଣିରେ ଉବୁଟୁବୁ ହୋଇଗଲା। ଡାକ ମାରୁଥାଏ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ। ଠିକ୍ ସେହି ସମୟରେ ଗାଁର ଜଣେ ଯୁବକର ନଜର ପଡ଼ିଲା ରଘୁର ପୁଅ ଉପରେ। ପାଖରେ ଗୋଟିଏ ବଡ଼ ବାଉଁଶ ପଡ଼ିଥିଲା। ସେ ସଙ୍ଗେ ସଙ୍ଗେ ସେଇ ଲମ୍ବା ବାଉଁଶକୁ ରଘୁ ପୁଅ ହାତକୁ ବଢ଼େଇ ଦେଲା ଆଉ ବାଉଁଶକୁ ଧରିବାକୁ କହିଲା। ତାପରେ ରଘୁ ପୁଅକୁ କୂଳକୁ ଟାଣି ଆଣିଲା। ଗାଁ ଲୋକେ ରୁଣ୍ଡ ହୋଇଗଲେ ଆଉ ପିଲାଟିକୁ ଡାକ୍ତରଖାନା ନେଇ ପୁରା ଭଲ କରିକି ରଘୁ ଘରେ ଆଣି ଛାଡ଼ିଲେ। ରଘୁ ଘରେ ନଥିଲା। ଘରକୁ ଫେରି ସବୁ କଥା ଜାଣିଲା।
ତାପରେ ସମସ୍ତଙ୍କୁ ଧନ୍ୟବାଦ ଦେଲା। କେବେ ବି ମୁଁ ତମମାନଙ୍କ ଋଣ ଶୁଝିପାରିବିନି ବୋଲି ସମସ୍ତଙ୍କୁ କହିଲା। ଆଉ ସେହି ଦିନଠୁ ସବୁବେଳେ ଗାଁ ଲୋକଙ୍କ ସହ ମିଶି ଚଳିଲା। ମନରୁ ରାଗ ହିଂସା ସବୁ ପୋଛିଦେଲା। ପିଲାମାନେ, ତମେ ସମସ୍ତେ ମିଳିମିଶି ଚଳିବ ଆଉ ବିପଦରେ ଥିବା ଲୋକଙ୍କୁ ସାହାଯ୍ୟ କରିବ। ଏମିତି ହେଲେ ସମସ୍ତେ ତୁମକୁ ଭଲ ପାଇବେ। ଆଜିଠାରୁ ଆମେ ସମସ୍ତେ ମିଳିମିଶି ଚଳିବା। ପିଲେ, ଏଇ ଶୀତ ଦିନ